ବ୍ରତୀମାନଙ୍କୁ ପାଣି ଅର୍ପଣ କଲେ ସାତରେ ପାପ ନଷ୍ଟ ହୁଏ। ନମସ୍କାର ସାଙ୍ଗମାନେ, ଆଜି ଏକ ବହୁତ ବଡ଼ ଦିନ। ଆଜି ହେଉଛି ଛଟ ପୂଜାର ଚତୁର୍ଥ ଦିନ, ଉଷା ଅର୍ଘ। ଏଇ ସମସ୍ତ ପବିତ୍ର କୁଲାକୁ ନେଇ ଆମେ ଘାଟକୁ ଯିବୁ। ସୂର୍ଯ୍ୟ ଉଦୟ ଆଗରୁ ଆମକୁ ଘାଟକୁ ପହଞ୍ଚିବାର ଅଛି। ଭାଇ ମୁଣ୍ଡରେ ଡାଲାଟା ଉଠେଇକି ଆମେ ଘାଟକୁ ବାହାରି ଗଲୁ, କାହିଁକି ନା ଆମ ଘର ପାଖରୁ ଘାଟଟା ହେଲା 7 କିଲୋମିଟର ଦୂରକୁ। ଦେଖନ୍ତୁ, ଆଉ ସମସ୍ତେ କେମିତି ଆମ ସାଙ୍ଗରେ ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଏହା କେବଳ ଏକ ପରମ୍ପରା ନୁହଁ, ଏହା ହେଉଛି ଆମର ଏକତା ଆଉ ସଂସ୍କୃତି। ଭାଇ ଘାଟରେ ପହଞ୍ଚିଲା ପରେ ସମସ୍ତେ ମିଶିକି ଡାଲାଟା ଆମେ ଓହ୍ଲେଇ ଦେଲୁ। ଚାରିଆଡେ କଦଳୀ ଗଛ, ଦୀପର ଆଲୁଅ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଶ୍ରଦ୍ଧାଳୁଙ୍କ ଭିଡ ଦେଖି ପରିବେଶ ପୁରା ଆଧ୍ୟାତ୍ମିକ ଲାଗୁଛି। ଆଉ ଛଟ ପୂଜାର ମଜା ଦୁଇଗୁଣା କରିବାକୁ ଚାରିଆଡେ ଜୋରଦାର ବାଣ ଫୁଟା ମଧ୍ୟ ଚାଲିଛି। ଡାଲାରୁ ଗୋଟେ ଗୋଟେ କୁଲା ନେଇ ସଜେଇ ଦେଲି, କାହିଁକି ନା ସୂର୍ଯ୍ୟଦେବ ଆସିବାର ଟାଇମ ହେଇଗଲାଣି। ଡାଲା ସଜେଇ ସାରି ମୁଁ ବି ଟିକେ ମଜାମସ୍ତି କରିବାକୁ ଚାଲିଗଲି। ରାତି ସାରା ଉପବାସ କଲା ପରେ ସକାଳ ହେଇଛି, ଉଷା ଅର୍ଘର ସମୟ ମଧ୍ୟ ହେଇଗଲାଣି। ସେଥିପାଇଁ ଭାଇ ଗୋଟେ ଗୋଟେ ଡାଲା ନେଇ ସୂର୍ଯ୍ୟ ଅର୍ଘ ଦେଇ ମତେ ଡାଲା ଗୁଡା ଆଣି ଫେରେଇ ଦେଲା। ତାପରେ ମୁଁ ଯାଇ ସବୁ ବ୍ରତୀ ମାନଙ୍କୁ ସୂର୍ଯ୍ୟ ଅର୍ଘ ଦେଲି। ଏହି ବ୍ରତୀ ମାନଙ୍କୁ ଅର୍ଘ ଦେଲେ କୁହନ୍ତି କି ସାତ ଜନ୍ମର ପାପ ଏକାଥରେ ନଷ୍ଟ ହେଇଯାଏ। ସାଙ୍ଗମାନେ, ଛଟ ପୂଜା ବ୍ଲଗ ର ଆଜି ସବୁ ପାର୍ଟ ସମାପ୍ତ ହେଲା। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। କାଲି ପୁଣି ଫେରିବି। ଜୟ ଜଗନ୍ନାଥ ସାଙ୍ଗମାନେ।